ମୁଁ କହିବି ମୋ ନାଁ ହେଉଛି କମଳା ମହାରଣା, କେନ୍ଦ୍ରାପଡ଼ାରେ ଘର। ତାପରେ ଜରି କାମ କରିବାରୁ ଗୋଟେଇକିରି କରିବାରୁ ମୋତେ ମୋଦିଜୀ ଯେଉଁ ପ୍ରଶଂସା ଦେଲେ, ମୁଁ ଜଣେ ମୂର୍ଖ, ସେ ପ୍ରଶଂସାର ପାତ୍ର ମୁଁ ହେଇଯାଇଛି। ଏହିନା ଯେଉଁ ସମିତି ଗୋଟିଏ ଗଢ଼ିଛି, ସେ ସମିତିବାଲା କହୁଛନ୍ତି ଆମେ ମୋଦିଜୀଙ୍କ ପାଖକୁ ଯିବୁ, ତମେ ଯାଉଛ ଏତେ ବାଟ, ମୁଁ ଆମେ ଯିବୁ। ମୁଁ କହିଲି ମୋର କ'ଣ ସେ କ୍ଷମତା ଅଛି, ମୁଁ କ'ଣ ଜାଣିଛି ମୁଁ ଏତେ ବାଟ ପଳେଇବି। ସେଥିପାଇଁ କି ମୁଁ ଅନୁରୋଧ କରୁଛି, କିନ୍ତୁ ମୋ ଗ୍ରୁପ କେମିତି ଯାଇକିରି ଟିକେ କେଉଁଠି ପ୍ରଶଂସିତ ହୁଅନ୍ତୁ, ଏତିକି ମୋର ପ୍ରାର୍ଥନା। ଆଜି ଯେଉଁ ଆସିଥିଲେ ରାଜ୍ୟପାଳଙ୍କ ପାଖକୁ, କ'ଣ ଭିତରେ ସବୁ ବହୁତ ଖୁସି ଲାଗିଲା। ରାଜ୍ୟପାଳ ମୋତେ ଧରି ପକେଇଲେ, ମୋତେ ଆହୁରି ବହୁତ ଆନନ୍ଦ ଲାଗିଲା, କାହିଁକିନା ମୁଁ ଜଣେ ମୂର୍ଖ, ଏଣେ ପାଠ ପଢ଼ିନି, ଏଣେ ଗୃହିଣୀ ଲୋକ, ସମାଜରେ ବସିନି, କିନ୍ତୁ ବହୁତ ମୋତେ ଖୁସି ଲାଗିଲା। ବହୁତ ଧନ୍ୟବାଦ।